କଥାରେ ଅଛି ଆଜ୍ଞା, समस्याएं तो जिंदा लोग के नसीब में होते हैं। ମନ ଦେଇ ଶୁଣିବେ ଆଜ୍ଞା। समस्याएं तो जिंदा लोग के नसीब में होते हैं, जहाँ मुर्दे को देख के लोग रास्ता भी छोड़ देते हैं। ଏ କଥାଟା କହିବାର ଅର୍ଥ ହେଉଛି, ଏଇ ମଣିଷ ଆଜ୍ଞା ଯେତେ ଦିନ ବଞ୍ଚିକି ଥାଏ, ସେ କଙ୍କଡ଼ା ଗୁଣକୁ ଆପଣେଇଥାଏ। କିନ୍ତୁ ସେହି ମଣିଷ ଆଜ୍ଞା ଯେତେବେଳେ ମରିଯାଏ, ତାକୁ ପିମ୍ପୁଡ଼ି ଭଳି ସବୁ ଏକାଠି ହେଇକି ତା ପାଇଁ ରାସ୍ତା ତିଆରି କରିଦିଅନ୍ତି। ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ଆଜ୍ଞା ସମସ୍ତଙ୍କ ଜୀବନରେ ଆସିଥାଏ। ପ୍ରୋବ୍ଲେମ୍କୁ ଦେଖି ଆପଣ ଚିନ୍ତା କରନ୍ତୁନି, କାହିଁକିନା ଏହି ପ୍ରୋବ୍ଲେମ୍ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍କୁ ଷ୍ଟ୍ରଙ୍ଗ କରିଦେଇଥାଏ। ସର୍ବପ୍ରଥମେ ମୁଁ ଆଜି ଏକ ୱାର୍ଡ଼ର ଡେଫିନେସନ୍ କହିବା ପାଇଁ ଯାଉଛି, ଯେଉଁ ୱାର୍ଡ଼କୁ ନେଇ ଏ ମାନବ ସମାଜ ବହୁତ ଦୁବିଧାରେ ପଡ଼ିକି ଅଛି। ସେ ୱାର୍ଡ଼ଟି କ'ଣ? LUCK, luck. ଏ ବିଷୟ ଉପରେ ଆଜ୍ଞା ବହୁତ ଦିନ ହେଲା ଚର୍ଚ୍ଚା ହେଇ ଆସୁଅଛି। ଏ ଲୋକଟି ଆଜ୍ଞା ତା ଜୀବନରେ ବହୁତ successful because he is very successful because he is very lucky. ଏ ଜୀବନରେ ଆଜ୍ଞା ସମସ୍ତେ ସକ୍ସେସଫୁଲ୍ ହେଇନଥାନ୍ତି, କିନ୍ତୁ ଯେଉଁମାନେ ସକ୍ସେସଫୁଲ୍ ହେଇଯାଇଛନ୍ତି ଆଉ ଯେଉଁମାନେ ରହିଯାଇଛନ୍ତି, ସେମାନେ ଏଇ ଶବ୍ଦଟିକୁ ବ୍ୟବହାର କରନ୍ତି। He is very successful because he is very lucky. ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଆଜ୍ଞା, ଯେଉଁମାନେ ତାଙ୍କ ଜୀବନରେ କିଛି ଖାସ୍ କରିପାରିନଥାନ୍ତି। ସେଇମାନେ ଆଜ୍ଞା ଏଇ ଲକ୍ ଶବ୍ଦର ବ୍ୟବହାର କରିଥାନ୍ତି। ଏ କଥା ଆଜ୍ଞା ସତ। ଆମେ ଖାଲି ହାତରେ ଆସିଛନ୍ତି ଏବଂ ଖାଲି ହାତରେ ଯିବା। କେହି କିଛି ଆଣିକି ଆସିନଥାନ୍ତି କି କେହି କିଛି ନେଇକି ବି ଯିବାନି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କ'ଣ ନା, ଏଇ ଆସିବା ଆଉ ଯିବା ମଝିରେ ଆମେ କ'ଣ ଖାସ୍ କରୁଛନ୍ତି? ଯେମିତି ସିକନ୍ଦର, ଡିଫେଣ୍ଡର ଅଫ୍ ହ୍ୟୁମାନିଟି। ଏଠି ଦିନେ ନା ଦିନେ ସମସ୍ତେ ଆଜ୍ଞା ଯିବେ। ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିତ। କିନ୍ତୁ ଏ ଯିବା ପୂର୍ବରୁ କିଛି ଏମିତି କରିକି ଯିବା, ଯେମିତି ସିକନ୍ଦର କିଛି କରିକି ଯାଇଛନ୍ତି, ଗଲା ପରେ ବି ଆମେ ତାଙ୍କୁ ମନେ ରଖିଛନ୍ତି। ଚାଲନ୍ତୁ, ଆମେ ଏମିତି କିଛି କରିକି ଯିବା, ଯେମିତି ଆମେ ଗଲା ପରେ ବି ଆମକୁ ଲୋକମାନେ ମନେ ରଖିବେ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଲକ୍ର ପରିଭାଷା ବୁଝାଇଦେବି। ଆଜି ଆପଣମାନେ ଏଠି ଏ ଭିଡ଼ିଓ ମାଧ୍ୟମରେ ଆକୁ ଶୁଣୁଛନ୍ତି, ଏଇଟା ବି ଆଜ୍ଞା ବହୁତ ବଡ଼ ଲକ୍। ତେବେ ଚାଲନ୍ତୁ, ସେଇ ବିଷୟରେ ଶୁଣିବା ଏକ ଛୋଟ କାହାଣୀ ମାଧ୍ୟମରେ। ସେ କାହାଣୀଟି ଏମିତି ଥିଲା, ଓଟ ଏବଂ ତାର କୁନି ଛୁଆ ଚିଡ଼ିଆଖାନା ଭିତରେ। ସେ ଓଟର କୁନି ଛୁଆଟି ତା ମାଆକୁ ପ୍ରଶ୍ନ କରୁଛି, "ମା, ଆମ ପିଠିରେ କୁଜା କ'ଣ ପାଇଁ ହେଇଛି? କ'ଣ ପାଇଁ ଆମ ପିଠିରେ ଏମିତି କୁଜ ହେଇଛି? କ'ଣ ତା କାରଣ?" ସେ ମା ଓଟଟି ଆଜ୍ଞା ବହୁତ ବଢ଼ିଆ ଉତ୍ତରଟେ ଦେଇଛି। କହିଛି, ଏଇ କୁଜ ମାଧ୍ୟମରେ ଆମେ ଯେଉଁ ପାଣି ପିଅନ୍ତି, ସେ ବହୁତ ସମୟ ପର୍ଯ୍ୟନ୍ତ ପାଣିକୁ ଷ୍ଟୋର୍ କରିକି ରଖେ। ଏ ପ୍ରକୃତି ଆମକୁ ଏମିତି କରି ଗଢ଼ିଛି ଯେ ଆମେ ଯେତେବେଳେ ପାଣି ପିଇବା, ଅଧିକ ମାତ୍ରାରେ ପାଣି ପିଇବା ଏବଂ ଏଇ କୁଜ ମାଧ୍ୟମରେ ପାଣିକି ଆମେ ବହୁତ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା, ଯେଉଁଟାକୁ ଆମେ ପରେ ପାନୀୟ ଜଳ ହିସାବରେ ବ୍ୟବହାର କରିପାରିବା। କାହିଁକି ନା ଆମେ ଏଇ ମରୁଭୂମିରେ ବସବାସ କରନ୍ତି। ଏଇ ମରୁଭୂମିରେ ପାଣି ପାଇବା ବହୁତ କଷ୍ଟ ହେଇଥାଏ, ଯେଉଁଥିପାଇଁ ଏ ପ୍ରକୃତି ଆମକୁ ଏମିତି କରି ଗଢ଼ିଛି, ଯେଉଁଥିରେ ଆମେ ପାଣିକୁ ଷ୍ଟୋର୍ କରି ରଖିପାରିବା ଏବଂ ପରବର୍ତ୍ତୀ ସମୟରେ ତାକୁ ପାନୀୟ ଜଳ ଭାବେ ୟୁଜ୍ କରିପାରିବା। ଏ ପ୍ରକୃତି ଆମ ଭଲ ପାଇଁ ଆମକୁ ଏମିତି କରି ଗଢ଼ିଛି। ପିଲାଟି ବୁଝିଗଲା, କହିଲା, ଗୁଡ୍। ତାପରେ ତା ମନକୁ ପୁଣି ଗୋଟେ ପ୍ରଶ୍ନ ଆସିଲା। କହିଲା, ମା, ଆମ ଏ ଗୋଡ଼ ଲମ୍ବା ଲମ୍ବା କ'ଣ ପାଇଁ? ଆଉ ଏ ପଞ୍ଝା ଏତେ ବଡ଼ କ'ଣ ପାଇଁ? ତାର ମା ଓଟଟି ତାକୁ ଉତ୍ତର ଦେଲା। କହିଲା, ଏ ପ୍ରକୃତି ଆମ ଭଲ ପାଇଁ ଆମକୁ ଏ ଲମ୍ବା ପାଦ ଦେଇଛି, କାହିଁକି ନା ଏ ମରୁଭୂମି ବହୁତ ଲମ୍ବା। ବହୁତ ଲମ୍ବା ରାସ୍ତାକୁ ଯିବା ପାଇଁ ବହୁତ ବଡ଼ ପାଦର ଦରକାର ପଡ଼େ। ପିଲାଟି ବୁଝିଗଲା, କହିଲା, ବହୁତ ବଢ଼ିଆ। ତ ଓଟ ଛୁଆଟି 3 ନମ୍ବର ପ୍ରଶ୍ନ ପଚାରିଲା। କହିଲା, ମା, ଆମ ଆଖିରେ ଏତେ ବଡ଼ ବଡ଼ ଚୁଟି କ'ଣ ପାଇଁ? ମାଟି କହିଲା, ମରୁଭୂମିରେ ଝଡ଼ ତୋଫାନ ବହୁତ ଆସେ ଆଉ ଯାହାଫଳରେ ଧୂଳି ବହୁତ ଉଡ଼େ। ସେ ଧୂଳିରୁ ବଞ୍ଚିବା ପାଇଁ ଏ ପ୍ରକୃତି ଆମକୁ ଆମ ଆଖିରେ ଲମ୍ବା ଚୁଟି ଦେଇଛି। ଛୁଆଟି ହସିଲା, କହିଲା, ବହୁତ ବଢ଼ିଆ। ଛୁଆଟି ତା ମାଆକୁ କହିଲା, ମା, ପ୍ରକୃତି ଆମ ପିଠି ଉପରେ କୁଜ ଦେଇଛି ଆମେ ପାଣି ଷ୍ଟୋର୍ କରି ରଖିପାରିବା ପାଇଁ ନା? ହଁ। ଲମ୍ବା ପାଦ ଦେଇଛି ବହୁତ ବାଟ ଚାଲିପାରିବା ପାଇଁ? ମାଟି କହିଲା, ହଁ। ଆଉ ଆଖି ପତାରେ ଚୁଟି ଦେଇଛି ଆମ ଆଖିରେ ଧୂଳି ନ ପଶି ପାରିବା ପାଇଁ? ମାଟି କହିଲା, ହଁ। ତାହେଲେ ଆମେ ଚିଡ଼ିଆଖାନା ଭିତରେ, ପଞ୍ଜୁରୀ ଭିତରେ କ'ଣ କରୁଛନ୍ତି? କ'ଣ କରୁଛନ୍ତି ଏ ଚିଡ଼ିଆଖାନା ଭିତରେ, ପଞ୍ଜୁରୀ ଭିତରେ ଆମେ କ'ଣ କରୁଛନ୍ତି? ଗୋଟେ କଥା ଆଜ୍ଞା, ଆମ ପାଖରେ ଆଜ୍ଞା ଯେତେ ବି କ୍ୱାଲିଟି ଥାଉ ନା କାହିଁକି, ଯଦି ଆମେ ଠିକ୍ ଜାଗାରେ ନାହାନ୍ତି, ତାହେଲେ ଆମେ ଲକି ନୁହନ୍ତି। Audio Jungle. ତାହେଲେ ଲକ୍ କ'ଣ ନା ଠିକ୍ ସମୟରେ, ଠିକ୍ ଜାଗାରେ, ଠିକ୍ ଲୋକଙ୍କ ମଧ୍ୟରେ ବସିବାକୁ କହନ୍ତି ଲକ୍। ଆପଣମାନେ ଆଜି ସମସ୍ତେ ଲକି, କାହିଁକି ନା ଆପଣ ଏବେ ଠିକ୍ ସମୟରେ, ଠିକ୍ ଜାଗାରେ, ଠିକ୍ ଲୋକଙ୍କ ମଝିରେ ବସିଛନ୍ତି। ତେବେ ମୁଁ ଚାହୁଁଛି ଆପଣମାନେ ଆଉ କାହା ପାଇଁ ନାହିଁ, ନିଜ ପାଇଁ Audio Jungle. ନିଶ୍ଚିତ ତାଳି ମାରନ୍ତୁ ଆଉ ତାଳି ମାରି ନିଜକୁ ଏନକରେଜ୍ କରାନ୍ତୁ ଯେ ଆପଣ ଏବେ ଯେଉଁ ଜାଗାରେ ଅଛନ୍ତି, ଆପଣ ବହୁତ ଲକି। Audio